ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଜାଣିବା ପୋଷଣ ଟ୍ରାକର୍ କେମିତି ମନକୁ ମନ ଅପଡ଼େଟେଡ଼୍ ହୋଇପାରିବ। ପୋଷଣ ଟ୍ରାକର୍ର ବିଭିନ୍ନ ବିଭିନ୍ନ ଭର୍ସନ୍ ଆସୁଛି ଅପଡ଼େଟେଡ଼୍ ହେବା ପାଇଁକା, କିନ୍ତୁ ଆମେ ବେଳେବେଳେ ଜାଣିପାରିନଥାଉ ଏବଂ ତାକୁ ଅପଡ଼େଟେଡ଼୍ କରିପାରିନଥାଉ, ଯାହାଦ୍ୱାରା କି ପରେ ଆମର ଡାଟା ଫିଡ଼ିଂରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମେ ଆଜି ତାକୁ ପୋଷଣ ଟ୍ରାକର୍ ଏନାବଲ୍ ଅଟୋ ଅପଡ଼େଟ୍ କରିବା। ସେଥିପାଇଁ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇ ପୋଷଣ ଟ୍ରାକର୍ ଟାଇପ୍ କରନ୍ତୁ, ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ପୋଷଣ ଟ୍ରାକର୍ ଆସିଲା, ସେଇଟାକୁ ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଏମିତି ଗୋଟେ ପେଜ୍ ଆସିବ। ଏଇଠି ସାଇଡ଼୍ରେ ଦେଖନ୍ତୁ, ଯେଉଁ ତିନିଟା ବିନ୍ଦୁ ଅଛି, ସେଠି ମାରିଲେ ଏନାବଲ୍ ଅଟୋ ଅପଡ଼େଟ୍, ସେଇଟାକୁ ମାରିବେ, ଚେକ୍ କରିବେ, ଠିକ୍ ଚିହ୍ନ ମାରିବେ। ମୋର ଆଗରୁ ଥିଲା, ତ ସେଇଟାକୁ ମାରିଦେଲେ ଆପଣଙ୍କର ଅଟୋମେଟିକାଲି ଆସିଯିବ। ଯେତେବେଳେ ଅପଡ଼େଟ୍, ସେଇଟା ଅପଡ଼େଟେଡ଼୍ ହେଇଯିବ, ଯାହାଦ୍ୱାରା କି ଆମକୁ ଫ୍ୟୁଚର୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।